ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରୁ 10 କିଲୋମିଟର ଦୂରରେ ଅବସ୍ଥିତ ପ୍ରସିଦ୍ଧ ହରିଶଙ୍କର ଶୈବପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ଏହି ହରିଶଙ୍କର ଶୈବପୀଠ। ହରିଶଙ୍କର ଶୈବପୀଠରେ ଅଧିଷ୍ଠିତ ହୋଇଛନ୍ତି ବାବା ଭୋଳା ଶଙ୍କର। ଏହା ସହିତ ଏଠାରେ ରହିଛି ପ୍ରାକୃତିକ ଝରଣା, ଗନ୍ଧମାର୍ଦ୍ଧନ ପର୍ବତ, ବନ୍ୟ ପରିବେଶ ଓ ଶେଷରେ ରହିଛି ବନ ବିଭାଗ ପକ୍ଷରୁ ସଂରକ୍ଷିତ ଭାବେ ରଖାଯାଇଥିବା ହରିଣ ଓ ମୟୂର, ଯାହାକୁ ଦେଖି ଖୁବ୍ ଆନନ୍ଦ ଉଠାନ୍ତି ପର୍ଯ୍ୟଟକ। ବାବାଙ୍କ ଶୈବପୀଠକୁ ଆସୁଥିବା ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ଖୁବ୍ ମଜା ନେଇଥାନ୍ତି। ଏଠାରେ ବର୍ତ୍ତମାନ ଅନ୍ୟ ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେବେ କିଛି ମାସ ପୂର୍ବରୁ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଡକ୍ଟର ମହେଶ ଶର୍ମାଙ୍କ ଗସ୍ତ ପରେ ହରିଶଙ୍କରରେ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ସଂଖ୍ୟା। ମନ୍ତ୍ରୀଙ୍କ ଗସ୍ତ ପରେ ମିଡ଼ିଆର ପ୍ରଚାର ଓ ପ୍ରସାର ଜୋର ଧରିଥିଲା। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମ ରହିଲେ ହରିଶଙ୍କର ଶୈବପୀଠ ଓ ପର୍ଯ୍ୟଟନ ସ୍ଥଳୀର ଅଧିକରୁ ଅଧିକ ଉନ୍ନତିକରଣ ହୋଇପାରିବ ବୋଲି ହରିଶଙ୍କରର ଶୈବପୀଠକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ମତାମତ ଦେଇଛନ୍ତି। ବହୁତ ପୁଣ୍ୟ ମିଳିଛେ। ହରିଶଙ୍କର ଆଉ ନୃସିଂହନାଥ ଚତୁର୍ଥୀ ମେଲାରେ ଯିଏ ତୀର୍ଥ କରିପାରୁଛେ, ତାର 7 ଜନ୍ମ ତକ ତାର ପାପ କ୍ଷୟ ହେଉଛେ ବୋଲି ପୁରାଣ ଶାସ୍ତ୍ରରେ ଲେଖା ଅଛି। ତାପରେ ଏନ୍କେ ବହୁତ ଦୂର ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ଫୁଲବାଣୀ ଆଉ ବହୁତ ବହୁତ ଦୂରିଆରୁ ଯାତ୍ରୀମାନେ ଛତିଶଗଡ଼ ଛତିଶଗଡ଼ ସବୁ ସେଇଠୁ ଆସୁଛନ୍ତି। जी जनवा ग्रुप है जो उड़ीसा की तरफ आया है, हमने क्या करा कि हमने नेट पे सर्च किया, हमें नेशनल ज्योग्राफी डिस्कवरी इनों में ऐसा एरिया देखा था भाई, हमें ये बड़ी मुश्किल से उड़ीसा में सर्च करने के बाद पता लगा भाई। वेल सर, यहाँ पे आपको सबसे अच्छा क्या लगा? यहाँ पे क्या नेचुरल फॉल है, ये झरना है, नेचुरल है, कुदरती है, यहाँ का झरना हमने पहली बार देखा है और ये झरने से हमें पूरी तरोताजा, हमारी जिंदगी एकदम पूरी वो हो गई है, लुक टूट गया है हमारा, लुक इतना आ रहा है कि ठंडे पानी से पूरी थकान निकल गई हमारी। ହରିଶଙ୍କର ମନ୍ଦିରଟା ତମେ ଶୈବପୀଠଟା ପ୍ରସିଦ୍ଧ, ଯେହେତୁ ତାମାନେ ସମସ୍ତେ ଥିଲେ ଆସୁନ୍ ଯେ ନିଜର ମନୋକାମନା ପୂର୍ଣ୍ଣ ହେବାର୍ ଲାଗି ସମସ୍ତେ ଆସୁନ୍, ଆଉ ଆମେ ସେଥିଲାଗି ପ୍ରତିବର୍ଷ ବୈଶାଖ ମେଳାରେ ବି ଆସୁଁ, ଆଉ ବିଭିନ୍ନ ସମୟରେ ଶୈବ ଦର୍ଶନ ପାଇଁ ଆସୁ, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।